ଜୟଗୁରୁ। ଇଷ୍ଟ ବା ଗୁରୁହୀନ ଜୀବନ। ଇଷ୍ଟ ନଥିଲେ ମଣିଷ ଯେ କି ଅବସ୍ଥା ହୁଏ, ସେ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଆବେଗ ଭାବରେ କହିବାକୁ ଲାଗିଲେ। ଇଷ୍ଟ ନଥିଲେ ଅହಂ ପ୍ରବୃତ୍ତିଠାରେ ଆଶ୍ରୟ ନେଇଥାଏ। ଅହಂ ପ୍ରବୃତ୍ତି ପ୍ରତି ଝୁଙ୍କିଲେ ମଣିଷ ଖାମଖିଆଲି ହୁଏ। ସେ ଯେ କେତେବେଳେ କେଉଁଆଡ଼େ ଯିବ, କାହାର କ'ଣ କରିବ ଆଉ ନିଜକୁ ବା କେତେବେଳେ କେଉଁ ଅବସ୍ଥାରେ ନେଇ ପକାଇବ, ତା'ର ଠିକଣା ନାହିଁ। କିନ୍ତୁ ମଣିଷ ଇଷ୍ଟରେ ଯୁକ୍ତ ହେଲେ ପ୍ରଜ୍ଞବାନ, ମଧୁର, ଗମ୍ଭୀର, ଶକ୍ତିମାନ ହୁଏ ଓ ତା'ର ପ୍ରବୃତ୍ତି ଗୁଡ଼ିକ ମଧ୍ୟ ଏକ ଇଷ୍ଟଙ୍କର ସେବାରେ ଲାଗନ୍ତି। ଇଷ୍ଟ ହେଲେ ଚିର ମଙ୍ଗଳୀୟ। ତେଣୁ ପ୍ରବୃତ୍ତି ଗୁଡ଼ିକ ମଧ୍ୟ ସେତେବେଳେ ନିଜର ଓ ପରର ମଙ୍ଗଳକୁ ଆହ୍ୱାନ କରନ୍ତି। ସେଗୁଡ଼ିକ ସେତେବେଳେ ଧର୍ମର ବାହକ ହୁଅନ୍ତି, ରିପୁ ହୋଇନଥାଏ ଏବଂ ତାହାକୁ ଦମନ କରିବା ପାଇଁ କସରତ କରିବା ଦରକାର ହୁଏ ନାହିଁ। ମୋଟ କଥା, ପ୍ରବୃତ୍ତି ଗୁଡ଼ିକ ଖରାପ କିଛି ନୁହଁ। ସେଗୁଡ଼ିକ ସୁରତର ଅଭିବ୍ୟକ୍ତି। ସେମାନେ କ୍ଷତିକାରକ ହୁଅନ୍ତି ସେତେବେଳେ, ଯେତେବେଳେ ସେମାନେ ଇଷ୍ଟଙ୍କ ସେବାରେ ନ ଲାଗନ୍ତି। ସେତେବେଳେ ସେମାନେ ଆଉ ଆମର ହୋଇନଥାନ୍ତି, ଆମେ ସେମାନଙ୍କର ହୋଇଯାଉ। ଅର୍ଥାତ୍ ଶଇତାନ ହିଁ ହୁଏ ମୁଁ ଏବଂ ମୋର ପ୍ରବୃତ୍ତି ଚାଳକ। ତେବେ କେବଳ ନାମକୁ ମାତ୍ର ଇଷ୍ଟ ସ୍ୱାର୍ଥ ଇଷ୍ଟ ପ୍ରତିଷ୍ଠା କଲେ ଚଳିବ ନାହିଁ। ମଣିଷ ଇଷ୍ଟ ସ୍ୱାର୍ଥ, ଇଷ୍ଟ ପ୍ରତିଷ୍ଠା ନେଇ ଘୁରି ଘୁରି ଘୁରଘୁରି କରେ। ତା ପଛ ମଧ୍ୟରେ ଅନେକ ସମୟରେ ହୁଏତ ମତଲବ ଥାଏ। କେଉଁ ଝିଅ ପିଲାଙ୍କ ଠାରୁ ବାହାନା ବାହାବା ପାଇବା, ତା'ର ଦୃଷ୍ଟି ଆକର୍ଷଣ କରିବା ବା ନାମ କିଣିବା। ସେଥିରେ ଯେ ବେଶୀ କିଛି ଫଳ ହୁଏ ନା, ନୁହେଁ। ଏଇ ଉଦ୍ଦେଶ୍ୟରେ ଥିବା ଦରକାର ଯେ ମୋର କିଛି, ମୋର ସବୁ କିଛି ଲଗାଇ ତାଙ୍କୁ ହିଁ ପୁଷ୍ଟ କରିବି, ତୋଳିବି। ତାଙ୍କରି ପାଇଁ ତାଙ୍କୁ ଚାହିଁବି। ଟିକିଏ ଯାହାର ମନ ଅଛି, ଇଚ୍ଛା ଅଛି, ସେହି ପାରେ। ଆଲୋଚନା ପ୍ରସଙ୍ଗ, ପ୍ରଥମ ଖଣ୍ଡ, ପୃଷ୍ଠା 133। ଜୟଗୁରୁ।